ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି, ବିକଜ ଦଶହରାରେ ସମସ୍ତଙ୍କର ରିଆକ୍ସନ୍ ପାଇସାରିଛୁ ଅଲରେଡ଼ି। ଆମେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି ସାରା ଓଡ଼ିଶାରୁ, ସମସ୍ତଙ୍କର ବହୁତ ଏପ୍ରିସିଏସନ୍, ବହୁତ ସାରା ବ୍ଲେସିଂସ୍ ମିଳିଛି। ଆଉ ଫିଲ୍ମଟାକୁ ଯେତେ ଜଣ ବି ଫିଲ୍ମ ଭିତରକୁ ଯାଇଛନ୍ତି ଦେଖିବା ପାଇଁ, ସମସ୍ତଙ୍କର ଦେଖିକି ଆସିଲା ପରେ ରିଆକ୍ସନ୍ଟା ବହୁତ ବଢ଼ିଆ, ବହୁତ ଖୁସି ସେମାନେ କି ଏଭଳିଆ ଗୋଟେ ସୁନ୍ଦର ଓଡ଼ିଆ ସିନେମା ଆମେ ଦେଖିଲୁ, ଯେଉଁଥିରେ କି ସବୁ କ୍ୟାରେକ୍ଟର୍ସମାନଙ୍କର, ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ସିଗ୍ନେଚର୍ ଦିଆହେଇଛି ସମସ୍ତଙ୍କୁ, ସିଗ୍ନେଚର୍ କ୍ୟାରେକ୍ଟର୍ ଦିଆହେଇଛି ସମସ୍ତଙ୍କୁ। ସେଇ ଜିନିଷଟା ବି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଏତିକି ଆଶା କରୁଛୁ କି ଏବେ ବି ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ ଦେଖନ୍ତୁ, ଯେମିତି ଆଜି ଆଉ ଥରେ ଆମେ ଆସିଛୁ ଦେଖିବା ପାଇଁ, ଆପଣମାନେ ବି ହଲ୍କୁ ଆସିକି ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଲେନ୍ ସିନେମାକୁ। ଆକ୍ଚୁଲି ସମସ୍ତଙ୍କର ମାନେ ଆସୁଥିଲା ଆମ ପାଖକୁ ଫୋନ୍, ସେଣ୍ଡ ସମସ୍ତଙ୍କୁ ଯାହାକୁ ବି ଆମେ ପଚାରୁଥିଲୁ ଫିଲ୍ମ ବିଷୟରେ ବି, ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ବି, ସମସ୍ତଙ୍କର ଗୋଟେ ରିପ୍ଲାଏ ଥିଲା କି ଆମେ ଦଶହରାରେ ଯେଉଁଦିନ ଆମର ସ୍କ୍ରିନିଂ ଥିଲା ସ୍ପେଶାଲ ସ୍କ୍ରିନିଂ, ବହୁତ ଜଣ ଆସିପାରିଲେନି ବିକଜ ଦଶହରା ସମସ୍ତଙ୍କର ପୂଜା ବି ଥାଏ, ସବୁ ଜିନିଷ ଥାଏ, ଆଉ ବହୁତ ସାରା କମିଟମେଣ୍ଟସ୍ ବି ଥାଏ। ତ ସମସ୍ତେ କହୁଥିଲେ କି ନାଇଁ ଯଦି ଆଉଥରେ ଗୋଟେ ଏମିତି ଆମେ ସବୁ ଇଣ୍ଡଷ୍ଟ୍ରି ଲୋକ ଆଉଥରେ ଏମିତି ଫ୍ୟାମିଲି ଭଳିଆ ଯଦି ଆସିକି ଦେଖିବୁ ସମସ୍ତଙ୍କ ସହିତ ତାହେଲେ ମଜା ଲାଗିବ। ସେଥିପାଇଁ ଆଜି ପ୍ଲାନ୍ କରାଗଲା କି ଓକେ ଆଜି ଗୋଟେ ସମସ୍ତଙ୍କ ପାଇଁ ପୁଣି ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖିବା ଆଉ ସମସ୍ତେ ମିଶିକି ଦେଖିବା। ସୋ ଭଲ ଲାଗୁଛି। ଆଉ ଗୋଟେ କଥା, ଦଶହରାରେ ସମସ୍ତଙ୍କର ବହୁତ ଭଲ ପାଇବା ମିଳିଛି, ବହୁତ ବ୍ଲେସିଂସ୍ ମିଳିଛି ଆମ ଫିଲ୍ମ ଭିଲେନ୍କୁ। ଯେତେ ଜଣ ବି ଦେଖିଛନ୍ତି ସମସ୍ତେ ଆସିକି ଏପ୍ରିସିଏସନ୍ ଦେଇଛନ୍ତି, ସେଇଟା ଗୀତ ହେଉ କିମ୍ବା କ୍ୟାରେକ୍ଟର, ସବୁ ଆର୍ଟିଷ୍ଟମାନଙ୍କର ପ୍ରେଜେଣ୍ଟ, ଆକ୍ଟିଂ, ଡ୍ରେସଅପ୍ ସବୁ ହେଉ, ଫିଲ୍ମର ମେକିଂ, ଦେନ୍ VGM, ସବୁ ଜିନିଷର ଗୋଟେ ବହୁତ ସାରା ଏପ୍ରିସିଏସନ୍ ପାଇଛୁ ଆମେ ସମସ୍ତେ। ସେଇଟା ଶୁଣିକି ବହୁତ ଖୁସି ଲାଗିଲା ଆଉ ଚାହୁଁଛୁ କି ଏମିତି ହିଁ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁ ଆଉ ଲୋକମାନେ ଏମିତି ହିଁ ଓଡ଼ିଆ ଫିଲ୍ମ ହଲ୍କୁ ଆସିକି ଦେଖିକି ଏନ୍ଜୟ କରନ୍ତୁ। ହଁ, ମୁଁ ବି ବହୁତ ଥର ବହୁତ ଜଣଙ୍କ ମୁହଁରୁ ଶୁଣିଲି କି ଆମେ କାନ୍ଦିଲୁ କାହିଁକି ଆପଣ ଖାଲି କାନ୍ଦୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୋ କାନ୍ଦଟା ବି ଦେଖିକି ଲୋକଙ୍କୁ ଭଲ ଲାଗୁଛି ନା, ଆଟଲିଷ୍ଟ ସେଇଟା ହିଁ ଦରକାର, ଆଉ କିଛି ନାହିଁ। ଆଉ ଏମିତିଆ ଏତେ ଇମୋସ୍ନାଲ୍ କ୍ୟାରେକ୍ଟର୍ ଆଗକୁ ମୁଁ କରିବି ନଥିଲି, ସୋ ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ବହୁତ ସାରା ଏକ୍ସପେରିମେଣ୍ଟ କରିଛୁ, ଯେମିତି ମେକଅପ୍ ଜମା ବି ନେଇନୁ, ଅର୍ଦ୍ଧେନ୍ଦୁ ତ ଜମା ବି ନେଇନାହାନ୍ତି, ମୋର ଟିକେ ମିନିମାଲିଷ୍ଟ ଯେମିତି ମୁଁ ନେଚୁରାଲ ଦେଖାଯିବି ସେଇ ଟାଇପ୍ର ଗେଟଅପ୍ ଥିଲା। ସୋ ଏକ୍ସପେରିମେଣ୍ଟ କଲେ ହିଁ ଜଣାପଡ଼େ କି କେମିତି ନୂଆ ଜିନିଷ ଆମେ କରିପାରିବୁ ଆଉ କ'ଣ କାହାକୁ ସୁଟ୍ କରୁଛି, କ'ଣ କେତେ ଭଲ ଲାଗୁଛି। ସୋ ୟେସ୍, ଚାହୁଁଛି ଲୋକମାନେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଉ ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି ଆଗକୁ ବି ଯେତିକି ବି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି ଆପଣ ଥିଏଟରରେ ଆସିକି ଦେଖନ୍ତୁ। ବିଜନେସ୍ ବିଷୟରେ ତ ମୁଁ ଜାଣିନି ଏତେ, ମୁଁ ଏତିକି ଜାଣିଛି କି ଲୋକଙ୍କ ମନରେ ଅଛି ଭିଲେନ୍, ଲୋକଙ୍କ ହୃଦୟରେ ସେ ସ୍ଥାନଟା ପାଇଛି ଆଉ ଲୋକମାନେ ଭଲ ପାଉଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସମସ୍ତେ ଆହୁରି ଭଲ ଭଲ ଫିଲ୍ମ କରନ୍ତୁ, ଆମ ଫିଲ୍ମଟା ଯେତେ ଭଲ ହେବ ଲୋକମାନେ ସେତେ ଭଲ ପାଇବା ଦେବେ, ନିଶ୍ଚିନ୍ତ ଭାବରେ ଏଇଟା ତ ପ୍ରୁଭ୍ ହେଇଗଲା। କାହିଁକିନା ଆମେ ଭାବୁଥିଲେ ହଁ କାହିଁକି ଫିଲ୍ମ ଦେଖିବେ କି ନ ଦେଖିବେ, କାହିଁକିନା କିଛି ଦିନ ହେବ ବହୁତ ମାନେ ବିଜନେସ୍ କରିପାରିନି ଓଡ଼ିଆ ଫିଲ୍ମ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ, ଏତେ ସୁନ୍ଦର ଭାବରେ ଲୋକମାନେ ଫିଲ୍ମ ଦେଖୁଛନ୍ତି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ଆହୁରି ଭଲ ଭଲ ଫିଲ୍ମ ଆଗକୁ କରିବୁ ବୋଲି ଇଚ୍ଛା କରୁଛୁ। ଏଇଟା ଡେଫିନେଟଲି ଏଇଟା ଗୋଟେ ବଡ଼ କଥା ମୁଁ କହିଲି, ଯେମିତି ବିଜନେସ୍ ଆକାରରେ ଦେଖାଯାଉ କି ଫିଲ୍ମର କ୍ୱାଲିଟି ହିସାବରେ ଦେଖାଯାଉ, ସବୁ ଜିନିଷରେ ବର୍ତ୍ତମାନ ଆମ ଫିଲ୍ମ ଓଡ଼ିଆ ଫିଲ୍ମ ବହୁତ ଭଲ ଭଲ କରିଆସୁଛି। ତ ନିଶ୍ଚୟ ଦର୍ଶକମାନଙ୍କୁ ଏହା କହିବି ଯେ ଓଡ଼ିଆ ଫିଲ୍ମକୁ ଭଲ ପାଇକି ଓଡ଼ିଆ ଫିଲ୍ମ ଦେଖନ୍ତୁ, ନିଶ୍ଚୟ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ଉଚିତ, ଆପଣମାନଙ୍କ ଭଲ ପାଇବା ଉଚିତ। ଭିଲେନ୍ ପାଇଁ ମୁଁ ବହୁତ ଖୁସି ଅଛି, ବହୁତ ପରିଶ୍ରମ ହେଇଛି ଏଇ ଫିଲ୍ମରେ, ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି, ଆମର ବହୁତ ଜଣାଶୁଣା ଫ୍ରେଣ୍ଡସ୍ ଯେଉଁମାନେ ମିସ୍ କରିଯାଇଥିଲେ ସେମାନଙ୍କ ଭଲ ପାଇବା ଆଜି ମୋତେ ମିଳୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ଓଡ଼ିଆ ଦର୍ଶକମାନେ ଅଧିକା ଭଲ ପାଇବା ଦେଇଛନ୍ତି ଆମ ଫିଲ୍ମକୁ, ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ। ଡେଫିନେଟଲି ଏଇ ଫିଲ୍ମର କ୍ୟାରେକ୍ଟରଟା ସେଇଭଳିଆ ଅଛି, ମୁଁ ବିନା ମେକଅପ୍ ଆଉ ଚୁଟିରେ ତେଲ ଲଗେଇକି ଏଇ ଫିଲ୍ମକୁ ପୁରା ସାରିଛି, ଏଇଟା ଗୋଟେ
गोटे अलग चेष्टा थिला समस्त मना कला पर भी एटा कली किंतु फिल्म स्क्रीन रे भल लागुछि सेटा गोटे भल लागुछि सुनि डेफिनेटली ए फिल्म टा प्रथम थपे मु एक्शन फिल्म को लेछि एटा फर्स्ट टाइम बे फिल्म रे गन सब यूज हेछि जो एनिमल फिल्म रो टीम पुरा आस्तिले गोटे नुआ एक्सपीरियंस थिला मो फिल्म एई मोर एक्सपीरियंस थिला गोटे नुआ एक्सपीरियंस काम करिकि बहुत बढ़िया लागिला लोक माने स्पेशली से क्लाइमेक्स फाइट को एते तारीफ करछन्ति सेटा मु सदा बेले निश्चिंत भाव ऋणी रही समस्त भल पाए नाई नाई सेमती नहीं समस्ते समस्त लड़ुंस गोटे बहुत भल कथा निश्चिंत भाव में सब सिनेमा बिजनेस करवा उचित सब फिल्म ओडिया दर्शक मैंने देखा उचित थैंक यू थैंक यू।